କନ୍ୟାକୁମାରୀ ଗସ୍ତ ବେଳେ ଦେଖିଲା ଭଳିଆ ମନ୍ଦିରଟି ହେଉଛି ସୁଚିନ୍ଦ୍ରମ, ଯାହାର କଳା, ଭାସ୍କର୍ଯ୍ୟ ଓ କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ କରିବ। ମନ୍ଦିରକୁ ଗଲାବେଳେ ପାରମ୍ପରିକ ପୋଷାକରେ ଭିତରକୁ ଯିବାକୁ ପଡ଼ିଥାଏ। ପୁରୁଷମାନଙ୍କ ଶରୀରର ଉପର ଭାଗ ବସ୍ତ୍ର କାଢ଼ି ହାତରେ ଧରି ନେବାକୁ ପଡ଼େ। ଭିତରକୁ ପ୍ରବେଶ କଲେ ଆପଣ ଏକାଧିକ ପାର୍ଶ୍ୱ ମନ୍ଦିର ଦେଖିବେ। ଆଶ୍ଚର୍ଯ୍ୟ କରିବ ବିରାଟ ହନୁମାନଙ୍କ ପ୍ରତିମା। ଏଠାରେ ରହିଥିବା ହନୁମାନଙ୍କ ପ୍ରତିମାଟି ହାତ ଯୋଡ଼ି ଠିଆ ହୋଇଛନ୍ତି। ମଥା ଉପରେ ତାଙ୍କର ଲାଞ୍ଜଟିଏ ରହିଛି। କୁହାଯାଏ ଲଙ୍କା ଦହନ କାହାଣୀ ସହ ଏହା ଜଡ଼ିତ। ଏଠାକୁ ଗଲେ ଲାଞ୍ଜର ତୀବ୍ର ଜ୍ୱାଳା ପ୍ରଶମିତ ହେବ ବୋଲି ମାତା ସୀତା ହନୁମାନଙ୍କୁ ଏଠାକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଆଜି ବି ହନୁମାନଙ୍କ ପ୍ରତିମା ଲାଞ୍ଜରେ ଲହୁଣୀ ଘର୍ଷଣ କରିବାର ପରମ୍ପରା ରହିଛି। ମନ୍ଦିରର ମୁଖ୍ୟ ଗର୍ଭଗୃହରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଏକତ୍ର ଗୋଟିଏ ଲିଙ୍ଗ ଆରାଧିତ ହେଉଛନ୍ତି, ଯେଉଁଥିପାଇଁ ଏହାକୁ ଦତ୍ତକ୍ଷେତ୍ର ବା ଦତ୍ତାତ୍ରେୟ କ୍ଷେତ୍ର ବୋଲି କୁହାଯାଏ। ମନ୍ଦିର ବୁଲୁ ବୁଲୁ ମନରେ ପ୍ରଶ୍ନଟି ଆସିଲା, ଏ ସ୍ଥାନକୁ ସୁଚିନ୍ଦ୍ରମ କ'ଣ ପାଇଁ କୁହନ୍ତି? ଉତ୍ତର ଖୋଜୁ ଖୋଜୁ ପୁରାଣର ସେହି ଦୀପିତ କାହାଣୀର ନାୟିକା ମା ଅହଲ୍ୟାଙ୍କ ପାଖରେ କଥା ଅଟକିଲା। ଗୌତମ ଋଷିଙ୍କ ପତ୍ନୀ ମାତା ଅହଲ୍ୟା ଥିଲେ ଅପୂର୍ବ ସୁନ୍ଦରୀ, ଯାହାର ଫାଇଦା ଉଠାଇଥିଲେ ଦେବରାଜ ଇନ୍ଦ୍ର। ସ୍ୱର୍ଗରୁ ଆସି ନିଜକୁ ଛଦ୍ମବେଶରେ ଋଷି ଗୌତମଙ୍କ ସ୍ୱରୂପ ଦେଇଥିଲେ ଓ ମାତା ଅହଲ୍ୟାଙ୍କ ସୌନ୍ଦର୍ଯ୍ୟ ଆସ୍ୱାଦନ କରିଥିଲେ। ଗୌତମ ଏହା ଜାଣିବା ପରେ ମାତା ଅହଲ୍ୟାଙ୍କୁ ପଥର ହେଇଯିବା ପାଇଁ ଅଭିଶାପ ଦେଇଥିଲେ। ସମପରି ଭାବରେ ଇନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ମିଳିଥିଲା। ଇନ୍ଦ୍ର ଏହି ଅଭିଶାପରୁ ମୁକ୍ତ ହେବାକୁ ଏହି କ୍ଷେତ୍ରକୁ ଆସି ଭଗବାନଙ୍କ ଉପାସନା କରି ଶୁଦ୍ଧ ବା ଶୁଚି ହୋଇଥିଲେ ବୋଲି ଏହା ଶୁଚି ଇନ୍ଦ୍ରମ ବା ସୁଚିନ୍ଦ୍ରମ ନାମରେ ପରିଚିତ। ଏହି ମନ୍ଦିରର ପଥର ପ୍ରତିମା ସଙ୍ଗୀତର ଶବ୍ଦ କରେ। ବାହାରେ ଛିଡ଼ା ହୋଇଥିବା ରଥ ଆଉ ତୀର୍ଥ ପୁଷ୍କରିଣୀର କାରୁକାର୍ଯ୍ୟ ଆପଣଙ୍କୁ ଚମତ୍କୃତ କରେ। ସତରେ ଆମ ଭାରତରେ ଏମିତି ଅନେକ ତୀର୍ଥ ଅଛି ଯାହାକୁ ଆଖିରେ ନ ଦେଖିଲେ ଜୀବନ ଅପୂର୍ଣ୍ଣ ଲାଗିବ। କୁହାଯାଏ ଚୋଳ ରାଜାମାନେ ନବମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଟ୍ରାଭେନକୋରର ରାଜାମାନେ ଏହାର ପୁନରୁଦ୍ଧାର କରିଥିଲେ।